ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମନୋଜ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ତ ସମସ୍ତେ ମୋତେ ଗୋଟେ ରିକ୍ୱେଷ୍ଟ କରିଥିଲେ ଯେ ସାର୍, ଆର୍ ସି କୋରାପୁଟରେ ତ ମେରିଟ୍ ଲିଷ୍ଟ ବାହାରି ପଡ଼ିଲା, ତ ନେକ୍ସଟ ପ୍ରୋସେସ୍ କ'ଣ ରହିବ? ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କୌଣସି ଇନଫର୍ମେସନ୍ ପାଇପାରିବେ ନାହିଁ। ତ ନେକ୍ସଟ ପ୍ରୋସେସ୍ ରହୁଛି ଡକୁମେଣ୍ଟ ଭେରିଫିକେସନ୍। ଆଉ ଗୋଟେ କଥା କହି ରଖିବି, ଆପଣ ସବୁବେଳେ ମେଲ୍ I D check କରୁଥିବେ। ସେଇ ମେଲ୍ I D ଯେଉଁ ଫର୍ମ ପକାଇଲା ବେଳେ ଦେଇଛନ୍ତି, ସେଇଥିରେ ସବୁ ଡିଟେଲ୍ସ ଆସିଯିବ। କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଆସନ୍ତୁ ଦେଖିବା। High school, secondary, senior secondary marksheet ଏବଂ ସାର୍ଟିଫିକେଟ୍। ଆପଣଙ୍କର 10th, +2 ତା'ର marksheet and certificate, graduation if any recognized institute, ଯେଉଁଠି ଆପଣ ବି କରିଥାନ୍ତୁ, ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ମାର୍କସିଟ୍। ଯଦି ଫର୍ମ ପକାଇଲା ବେଳେ ଆପଣ ପିଜିର କୌଣସି ଡିଟେଲ୍ସ ଦେଇଥିଲେ, post graduate marksheet and certificate ତାର ରଖିବାକୁ ପଡ଼ିବ। Marksheet and certificate NCTE recognize teacher education program complete through face to face mode. ଆପଣ ଯେଉଁ 2 ବର୍ଷିଆ ଡିଏଲ୍ଏଡ଼୍ ହଉ, ବାଏଟ୍ ହଉ, ଡାଏଟ୍ ହଉ, ଯେଉଁଠି ଆପଣ ଫେସ୍ ଟୁ ଫେସ୍ ମୋଡ଼୍ରେ ଟିଚର୍ ଏଲିଜିବିଲିଟି ଟେଷ୍ଟ ପାଇଁ ଆପଣ କରିଥିଲେ କୋର୍ସ, ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍ ପାଇଁ ତା'ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ରଖିବେ। ସେଇ ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍ ଯେଉଁ କରିଥିଲେ ଆପଣ, ସେଇଟା ଏନ୍ ସି ଟି ଆପ୍ରୁଭାଲ୍ କି ନାହିଁ, ସେଇଟା ଗୋଟେ ଏନ୍ ସି ଟି ପାଖରୁ ଲେଟର୍ଟେ ଇସ୍ୟୁ ହେଇଥିବା ଦରକାର। ଏଇଟା ଗୋଟେ ରଖିବେ। A certificate issued by the institute where the candidate has pursued his her teacher education program, stating that the institute recognized for offering the teacher education program through face to face mode NCTE, along with the copy recognized letter issued by NCTE that institution. ଆପଣ ଯେଉଁଠି କରିଥିଲେ, ସେଇଟା ଏନ୍ ସି ଟି ଅଣ୍ଡରରେ ଯାଉଛି କି ନାହିଁ, ସେଇ ଲେଟର୍ଟା ଆପଣମାନଙ୍କୁ ରଖିବାକୁ ପଡ଼ିବ ସେଇ କଲେଜ। ରିଜର୍ଭ କାଟାଗୋରୀମାନଙ୍କ ପାଇଁ କ'ଣ ଦରକାର ନା, ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେମାନଙ୍କର ଏସ୍ ସି, ଏସ୍ ଟି certificate ଦରକାର। OBC non creamy layer certificate not older than 3 years, 3 ବର୍ଷ ପୁରୁଣା ହେଇଥିବ ନାହିଁ। ଏଲଙ୍ଗ ଏ ରିସେଣ୍ଟ କାଢ଼ି ଦିଅନ୍ତୁ ଆପଣମାନେ, ସେଇଟା ବେଟର୍ ହେବ। ୱିଥ୍ ଇନକମ୍ ସାର୍ଟିଫିକେଟ୍ 25-26 claiming OBC non creamy layer seat. Certificate physical handicapped claiming PH category seat within the maximum 40% disability. ଯେଉଁମାନେ ପିଏଚ୍ରେ ପକାଇଛନ୍ତି, ସେମାନେ ସେମାନଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ 40% ୱିଥ୍ ଡିଜାବିଲିଟି ସାର୍ଟିଫିକେଟ୍ ଥିବା ଦରକାର, ଯାହାଫଳରେ ଆପଣମାନଙ୍କୁ ରିଜର୍ଭେସନ୍ ମିଳିପାରିବ। ଯେଉଁମାନେ ଇ ଡବ୍ଲ୍ୟୁ ଏସ୍ରେ ପକାଇଛନ୍ତି, economic weaker section certificate with valid income certificate. Economic weaker section certificate କାଢ଼ିବେ ୱିଥ୍ ଭ୍ୟାଲିଡ଼ ଗୋଟେ ଇନକମ୍ ସାର୍ଟିଫିକେଟ୍। ଏବେ ଆପଣ କାଢ଼ିକି ସବୁ ରଖିଦେଇଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଦରକାର ପଡ଼ିପାରେ। ଏହା ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରିବେ। ଆଉ ସବୁବେଳେ କହି ରଖିବେ, ମେଲ୍ I D ସବୁବେଳେ ଚେକ୍ କରୁଥିବେ।